ଦେଖନ୍ତୁ ଭାଇମାନେ, ବନାଯାଉଛି ଭେଜ୍ ସ୍ପ୍ରିଙ୍ଗ ରୋଲ୍ର ମସଲା। ଏକଦମ ବଢ଼ିଆ ଭାବରେ ବନାଯାଉଛି ନର୍ମାଲ। ବନାଯାଉଛି ଭେଜ୍ ସ୍ପ୍ରିଙ୍ଗ ରୋଲ୍ର ମସଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନାଯାଉଛି। ବର୍ତ୍ତମାନ ପାଇଁ ଭେଜ୍ ସ୍ପ୍ରିଙ୍ଗ ରୋଲ୍ର ମସଲା। ଦେଖନ୍ତୁ, ବଙ୍ଗାଳୀ ଭାଇ ଆମର କେତେ ସୁନ୍ଦର ଭାବରେ ବନେଇଦେବେ। ଭେଜ୍ ସ୍ପ୍ରିଙ୍ଗ ରୋଲ୍ର ଏଇ ଯେଉଁ ମରାଯାଇଥିବା ମସଲାକୁ ରୋଲ୍ କରିବେ। ବର୍ତ୍ତମାନ ପାଇଁ ଚିମଟାରେ କେମିତି ଆଣୁଛନ୍ତି, ସେ ଯେଉଁ ପତା ଆମର ରଖାହେଇଛି, ପତା ଧୀରେ ରୋଲ୍ କରିଦେବେ। ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଏଇ ଭାଇ କରୁଛନ୍ତି। ଦେଖନ୍ତୁ, ମିଷ୍ଟର ବଙ୍ଗାଳୀ, ଦେଖ କେତେ ସୁନ୍ଦର ଭାବରେ ମୋଡ଼ୁଛନ୍ତି। ଏଇଠି ଯେଉଁ ଭେଜ୍ର ବନାଯାଉଛି, ଏଇଠି ଅଣ୍ଡା କିମ୍ବା କୌଣସି ଆମିଷ ଜିନିଷ ବ୍ୟବହାର ହେଉନାହିଁ। ପିଓର ଭେଜ୍ ଜାଗାଟା, ସେଥିପାଇଁ ଭେଜ୍ରେ ବନାଯାଉଛି। କେବଳ ପାଣି ଲଗେଇକି ମୋଡ଼ୁଛନ୍ତି। ଦେଖନ୍ତୁ ଭାଇ, ଆପଣମାନେ ବି ଘରେ କେତେବେଳେ ଟ୍ରାଏ କରିପାରିବେ ଭେଜ୍ ସ୍ପ୍ରିଙ୍ଗ ରୋଲ୍। ଦେଖନ୍ତୁ, ମୋଡ଼ିକି ଏଇଠି ରଖିଲା, ଆଉ ଟିକେ ଚୁମଟାରେ ଧରିକି ଆସିଲା। ଦେଖ କେମିତି ଭଲ ଭାବରେ ସଜେଇକି ରଖୁଛି। ହଁ, ଏବେ ଏଇଟାକୁ ସିଧା ଗରମ ଗରମ ତେଲରେ ଛଣାଯିବ ଆଉ ଛଣା ଗଲା ପରେ ଆମର ଭେଜ୍ ସ୍ପ୍ରିଙ୍ଗ ରୋଲ୍ ପ୍ରସ୍ତୁତ ହେଇଯିବ। ସେ ପର୍ଯ୍ୟନ୍ତ ପାଇଁକା ଦେଖନ୍ତୁ କେମିତି ବନାଯାଉଛି। ଆପଣମାନଙ୍କୁ ରାଣ ରହିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଭ୍ୟୁଜ୍ ବଢ଼େଇବେ। ଧନ୍ୟବାଦ। ଗଲା ଭେଜ୍ ସ୍ପ୍ରିଙ୍ଗ ରୋଲ୍ଟା କେମିତି ଛଣା ଯାଉଛି ଦେଖନ୍ତୁ ବନ୍ଧୁ। ବାସ୍, ଏଇ ତ ଜୀବନ। ଦକ୍ଷିଣୀ ପବନ ବାଜୁଛି ଘନ ଘନ। ମୁଁ ଚନ୍ଦୁ ବାବା, ହାଏ।